नमस्ते प्रभु दामोदर भकत पराण सोदर ब्रह्मादि सुर मुनि जेते जाहंक आश्रय रही नित्य पूजन्ति जे पद्म पाद लभन्ति चिर अप्रमाद से पादे करी नमस्कार कहुछे पुराण टे सार जा नाम कार्तिक पुराण शुणिले मिले बहु पुण्य शुणिब देई मन ध्यान संक्षेपे करुछे वर्णन सुत कहन्ति बुध गणे रहिछे जा पद्म पुराणे उत्तर खंडे जे उबाणी व्यासंक मुखु अछि सुणी जे विष्णु स्वयं व्यास रूपी जे व्यास श्री कृष्ण स्वरूपी से व्यास मुखरु निर्गत कार्तिक कृत्य महाव्रत सकल धर्मे सार सेहि तहिरे तो स्वभाव ग्राही विष्णु करन्ते जारे प्रीति जहि प्रसन्न वेदपति शिव सहित दिगपाले संतोष जेउ व्रत फले सकल पाप जहि हरि मुक्ति लभन्ति नर नारी जे व्रते हुए रोग नाश सकल पाप हुए ध्वंस मिले उत्तम पुत्र नाति बढ़ई स्थावर संपत्ति सकल तीर्थ फल पाए अंते वैकुंठपुर जाए यज्ञादि व्रत तपदान तीर्थ भ्रमणे जेते पुण्य योग समाधि क्रिया कीर्ति चारोटी आश्रम जे नीति
ଶିବଙ୍କ ଦୂତ ପହଞ୍ଚିଲେ, ଦୁହିଙ୍କୁ ବୈକୁଣ୍ଠକୁ ନେଲେ। ଦୂରେ ନିଷାଦ ଗଣ ଥିଲେ, ଫେରିଣ ସନ୍ଦେଶ ଯେ ଦେଲେ। ପତି ପିଅ ରହତ ଶୁଣି କାନ୍ଦି ଉଠାଇ ସେ ବ୍ରାହ୍ମଣୀ। ବିକଳେ କରଇ ରୋଦନ, ବିଧାତା ଦେଲୁ କି କରମ। ବୁଦ୍ଧି ତ ନଦୀ ସଇ ଆଉ ଧିକ ମୋହର ଜୀବ ଯାଉ। ହେମନ୍ତ ବାଳି ଗୁଣବତୀ, ଶୋକ ସମ୍ଭାଳି ହେଲା ଶାନ୍ତି। ସଂସାର ଭାବ ମନେ ଗୁଣି, ସର୍ବ ସତ୍ୟ ପ୍ରାୟ ମଣି। ବିଷ୍ଣୁର ଲୀଳା ସର୍ବଦେହି, ତୋ ବିନୁ ଅନ୍ୟ ଗତି ନାହିଁ। ପୂର୍ବେ ପୁରାଣ ଥିଲା ଶୁଣି, ଆଚାରେ ମନେ ତାହା ଗୁଣି। ବିଷ୍ଣୁଙ୍କ ଅତି ପ୍ରିୟ ବ୍ରତ, କାର୍ତ୍ତିକ ବିଧି ଯଥା କୃତ୍ୟ। ସଂକଳ୍ପ କଲା ତାହା ବାଳି, ସ୍ୱଭାବେ ଏକାଦଶୀ ପାଳି। ବିଧି ସଂକଳ୍ପେ ଉପବାସୀ, କରଇ ବ୍ରତ ଏକାଦଶୀ। ସ୍ନାନ କରିଣ ପ୍ରାତଃ କାଳେ, ବିଷ୍ଣୁଙ୍କ ନାମ ଜପ କରେ। ବସି ଜପଇ ଚିତ୍ତ ଶୁଦ୍ଧି, ପୂଜଇ ମାନସିକ ବିଧି। ନିଜ ଆଶ୍ରମେ ତହୁ ଯାଇ, ତୁଳସୀ ବୃକ୍ଷ ସେ ପୂଜଇ। ଲେପନ ସେଚନ କରଇ, ପଞ୍ଚମୁରୁ ଜତ ହି ଦେଇ। ଦୀପ ବସାଇ ସନ୍ଧ୍ୟା କାଳେ, ହବିଷ୍ୟ ଅନ୍ନ ଭୁଞ୍ଜେ ଥରେ। ନିନ୍ଦିତ କର୍ମ କରି ତେଜା, ଶୟନ କରେ ତୃଣ ଶଯ୍ୟା। ହେମନ୍ତେ କେତେ ଦିନ ଗଲା, ତା ଅଙ୍ଗେ ଜ୍ୱର ପ୍ରବେଶିଲା। କାର୍ତ୍ତିକ ମାସ ପ୍ରାତଃ କାଳେ, ସ୍ନାନ କରେ ଶୀତଳ ଜଳେ। ଜ୍ୱରେ କମ୍ପଇ ତାର ଦେହ, ତଥାପି ବିଷ୍ଣୁ ପ୍ରତି ସ୍ନେହ। ନିତ୍ୟ ପ୍ରଭାତେ ସ୍ନାନ କରେ, ହେମନ୍ତ ସୁର ନଦୀ ତୀରେ। ଚିତର ଦୁଲଣି କାର୍ତ୍ତିକ ମହାତ୍ମ୍ୟ ଦୁର୍ଲଭ, ଯେ ଧର୍ମ ଭାବରେ ସୁଲଭ। ଯେ ଧର୍ମ କଥା ବିଧି କୃତ୍ୟ, କହି ସନ୍ତୋଷ କର ଚିତ। କହନ୍ତି କରୁଣା ସାଗର, ଭୋ ପ୍ରିୟେ ଶୁଣ ଧର୍ମ ସାର। ପୂର୍ବେ ଯେ ପୃଥୁ ମହାରାଜା, ସୁଖେ ପାଳ ଏ ଜନ ପ୍ରଜା। ଧରଣୀ ଶସ୍ୟ ପୂର୍ଣ୍ଣ କରି, ଦୁଷ୍ଟ ଦାନ ବଦର୍ ବହରି। ବିଷ୍ଣୁଙ୍କ ଅଙ୍ଗୁ ଅବତାର, ତେଣୁ ବିବେକୀ ନୃପ ବର। ନାରଦ ମୁନିଙ୍କ ଅଗ୍ରତେ,
ধর্ম পুছাই নীতি প্রতে দিনে ক আস্থানে বসাই মুনিকে বলে নরসাই হে মুনি বিষ্ণু পরায়ণ তুম্ভে সকল ধর্ম জান কহ কি ধর্ম আচরিলে ভব সংসারু মুক্তি মিলে মুনি কহন্তি রায় শুণ কার্তিক ব্রত মহাপুণ্য কার্তিক ব্রত ধর্ম বলে মুক্তি লভন্তি নিশ্চলে অশেষ জন্ম পাপ হরে স্থান মিলাই বিষ্ণুপুরে এ মন্ত ধর্ম জহি সেথি শুণ সে ব্রত রাজ বিধি পূর্বে বিধাতা পদ্ম জনি বিষ্ণু আদেশ শিরে ঘেনি অমর সভা মধ্যে বসি কার্তিক ধর্ম পর সংসে যাহা কহিলে বিধি মতে সে কথা শুণ এক চিত্তে রজনী ব্রত কাল দিন
କହନ୍ତି ବ୍ରହ୍ମାଙ୍କ କୁମର ଶୁଣ ରାଜନ ଧର୍ମ ସାର କାର୍ତ୍ତିକ ବ୍ରତି ଯାହା ଅଛି ହବିଷ୍ୟ ଅର୍ଥ ବାଛି ବାଛି ତାହା କହିବା ବିଧି ମତେ ସଂସାର ଜନଙ୍କ ରହିତେ ମତ୍ସ ଆଦି ଯେତେ ଆମିଷ କୋଳଥ ମସୁର ଯେ ଶସ୍ୟ ବର୍ତ୍ତିକା ଆଦି କଣ୍ଟା ଫଳ ପାଣି କଖାରୁ ପରିହର ତାମ୍ବୁଳ ଆଦି ମୁଖ ବାସ ଭକ୍ଷଣେ ଅତି ବଡ଼ ଦୋଷ ଉଚ୍ଚିଷ୍ଟ କାରଣ ଖାଇବ ପୋଡ଼ା ଖାଦ୍ୟକୁ ବର ଯିବ କୁସଙ୍ଗ ପରିହାସ ଖେଳ କାର୍ତ୍ତିକେ ବର୍ଜିତ ସକଳ ବ୍ରହ୍ମଚର୍ଯ୍ୟରେ ରହିଥିବ ସ୍ତ୍ରୀ ସଂସର୍ଗ ନ କରିବ ଶୟନେ ନ ଇଚ୍ଛିବ ସଙ୍ଗ ଦେଖିବ ନାହିଁ ନଟରଙ୍ଗ ନ କରି ବୃକ୍ଷ ଆରୋହଣ ଅଥଳ ଜଳ ନିବାରଣ ଭୁଜଙ୍ଗେ ନ କରିବ କ୍ରୀଡ଼ା ଯହି ଆତ୍ମାରେ ଲାଗେ ପୀଡ଼ା ତେଣେ ନହିବ ପରବେଶ ନ କରି ପର ପାଖେ ଗ୍ରାସ ଏତେ ବର୍ଜିତ କରି ନିତ୍ୟ ପୁଣି କରିବ ଯେ ଯା କୃତ୍ୟ ହବିଷ ଅନ୍ନ ଅର୍ଥେ ଦାନ ବର୍ଜିବ ରଙ୍ଗ କୃଷ୍ଣ ବର୍ଣ୍ଣ ଅଗ୍ନିକ ପାଳ ଯେ ଉଲୁଣ ହବିଷ୍ୟ ପାଇଁ ତାକୁ ଅଣ ଗୋଖିର କୃତା ଦିଲ ବଣି ଆଣିବ ତାକୁ ବାଛି ପୁଣି ମଦ୍ୟପ ଜନନ ଛୁଇଁବ ଏମନ୍ତ ଗୋରସ ଆଣିବ କାକୁଡ଼ି ସାରୁ କଦଳୀ ଅଗସ୍ତି ଶାଗ ଉପକାରୀ ଧବଳ ଧାନ ଯେ ଆଣିବ ନାଲି ଚାଉଳ ନ ଭକ୍ଷିବ ଏଥିରୁ ତାରୁ କଥା ଶୁଣ କାର୍ତ୍ତିକ ହବିଷ୍ୟ ଲକ୍ଷଣ ସୂର୍ଯ୍ୟ ଯେ ପଶ୍ଚିମେ ପ୍ରବେଶ ସେ କାଳେ କଳ୍ପିବ ହବିଷ୍ୟ ଅନ୍ନ ସଂଯୋଗ ପତ୍ର ସ୍ଥାନେ ବସିବ ଧରଣୀ ଆସନେ ପୂର୍ବ ଦିଗକୁ ମୁଖ କରି ହସ୍ତେ ତୁଳସୀ ଜଳ ଧରି କୃଷ୍ଣ କରିବ ନିବେଦନ ତେବେ ସନ୍ତୋଷ ଜନାର୍ଦ୍ଦନ ବିଷ୍ଣୁଙ୍କୁ ଦେଇ ଅବଶେଷ ଚିତ୍ତରେ କଳ୍ପ କରି ଗ୍ରାସ ଭୋଜନେ ନ କହି ବଚନ ମୌନେ କରି ଆଚମନ ପୁଣି ଉତ୍ତମ ସ୍ଥାନେ ବସି ରାମ ଗୋବିନ୍ଦ ନାମ ଘୋଷି ଜାଗର ଜାଳି ସନ୍ଧ୍ୟା କାଳେ ବସାଇ ଦେବତାଙ୍କ ଆଳେ ନୋହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ଶୁଦ୍ଧ ଚିତ୍ତେ ବିଷ୍ଣୁଙ୍କୁ ନମସ୍କାର କରି ଜନ୍ମାଦି ପାପ ଭାରା ଭରି କାର୍ତ୍ତିକ ମାସେ ଦୀପ ଧନେ ଧର୍ମ ବର୍ଦ୍ଧିତ ଦିନୁ ଦିନେ ପୁଣ୍ୟବତୀ ସରଜ ପ୍ରାଚୀ ଗଙ୍ଗା ନଦୀ ବୈତର
ସକରିବୁ ମୋର ପୁରେ ଅସୁର ମୁଖ ପ୍ରିୟ ବାଣୀ।
ଜଳନ୍ଧର ହରି ଧରିଲେ ନିଜ ରୂପ ହରି ବାପରେ ବୃନ୍ଦା ତପ ତହୁଁଛି ବୃନ୍ଦା କରି କପ ବିଷ୍ଣୁଙ୍କୁ ଦେଲା ଅଭିଶାପ ସୁକୃତ ଫଳ ପାଏ ସେହୁ ତୁଳସୀ ପ୍ରଦକ୍ଷିଣ କଲେ ଅଶେଷ ତୀର୍ଥ ଫଳ ମିଳେ ତୁଳସୀ ମୂଳେ ଦୀପଦାନ ଯେ କରେ କାର୍ତ୍ତିକ ବିଧାନ ସେ ଜନ ବୈକୁଣ୍ଠପୁରେ ଯାଇବ ସହି ଦେହାନ୍ତରେ ତୁଳସୀ ବୃକ୍ଷ ମଧ୍ୟ ସାର କାର୍ତ୍ତିକ ତାକୁ ପୂଜା କର ହେମନ୍ତ କାର୍ତ୍ତିକ ମହିମା ଶୁଣିଲେ ପାପ ହୁଏ କ୍ଷମା ପଦ୍ମ ପୁରାଣ କଥା ଏହି ଅନ୍ୟଥା ନ ଭାବିବ କେହି କାର୍ତ୍ତିକ ବ୍ରତ କଥା ସାର ଶୁଣି ସନ୍ତୋଷ ଯେତେ ନର ଶ୍ରୀକୃଷ୍ଣ ଚରଣେ ଶରଣ କାର୍ତ୍ତିକ ମିଳୁ ମହାପୁଣ୍ୟ ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମ୍ୟ ସମ୍ପୂର୍ଣ୍ଣ।